It's very difficult to come out of relationship. ଜୀବନରେ ଏମିତି କେହି ନାହିଁ ଯିଏ କେବେ ଭୁଲ କରିନାହିଁ। ହୁଏତ ମୁଁ ଅଜାଣତରେ କିଛି ମିଷ୍ଟେକ୍ କରିଦେଇଛି, ମୋତେ କ୍ଷମା କରିଦିଅ। ପୁଣି କ୍ଷମା ମାଗୁଛି ବୋଲି ଭୁଲ ବୁଝିବନି ମୋତେ। ମୁଣ୍ଡ ନୁଆଉଛି ଏଇଥିପାଇଁ କି ତୁମ ସହ ମୋ ସମ୍ପର୍କ ଆଗକୁ ବଞ୍ଚିକି ଥାଉ। ଅନେକ ଦିନ ହେବ ତୁମ ସହ ମୋ ଆଖି ପଲକଟିଏ ମିଶି ପାରିନି। ଜାଣିନି ବି ତୁମେ ଅଛ କେଉଁଠି। ବାସ୍ କଲ୍ ନହେଲେ ନାହିଁ, ମେସେଜଟିଏ ଲେଖି ନିଶ୍ଚୟ ଜଣାଇବ ତୁମେ ମୋତେ କ'ଣ କରୁଛ। ମିସ୍, ୱାଣ୍ଟ, ଲଭ୍, like, hate, or